Hello friends, today we are going to learn English tense using a story. I will read a short story in Odia first, then translate it into English line by line. After that we will learn which tense is used in each sentence. So let's start. ଗୋଟିଏ ମାଙ୍କଡ଼ ଗଛ ଉପରେ ରହୁଥିଲା। ସେ ପ୍ରତିଦିନ ଫଳ ଖାଉଥିଲା। ଏବେ ସେ ଗଛରେ ଫଳ ଖାଉଛି। ସେ ଗଛରେ ଖେଳୁଛି ଏବଂ ଆନନ୍ଦ ଉପଭୋଗ କରୁଛି। ଗୋଟେ ଦିନ ସେ ନଦୀ ପାଖକୁ ଗଲା। ସେଠାରେ ଗୋଟିଏ କୁମ୍ଭୀର ରହୁଥିଲା। ସେତେବେଳେ କୁମ୍ଭୀର ମାଙ୍କଡ଼କୁ ଧୋକା ଦେବାକୁ ଚେଷ୍ଟା କରୁଥିଲା। କିନ୍ତୁ ମାଙ୍କଡ଼ ଚତୁର ଥିଲା। ସେ ଗଛର ଉପର ଭାଗକୁ ପଳାଇ ଯାଇଥିଲା। ଆସନ୍ତାକାଲି ସେ ପୁଣି ଥରେ ନଦୀ ପାଖକୁ ଯିବ, କିନ୍ତୁ ସତର୍କ ରହିବ। ଆମେ ଏହି ଷ୍ଟୋରିଟିକୁ ଲାଇନ୍ ବାଇ ଲାଇନ୍ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଗୋଟିଏ ମାଙ୍କଡ଼ ଗଛ ଉପରେ ରହୁଥିଲା। ସେ ପ୍ରତିଦିନ ଫଳ ଖାଉଥିଲା। ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ନିତିଦିନିଆ କାମ। ଉପରେ ଅନ୍ ରହୁଥିଲା ଲିଭ୍ସ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି ସେଣ୍ଟେନ୍ସଟି। ଏ ମଙ୍କି ଲିଭ୍ସ ଅନ୍ ଏ ଟ୍ରି। ସେ ପ୍ରତିଦିନ ଫଳ ଖାଉଥିଲା। ଖାଉଥିଲା ଇଟ୍ସ। ହି ଇଟ୍ସ ଫ୍ରୁଟ୍ସ ଏଭ୍ରି ଡେ। ନେକ୍ସଟ ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ଏବେ ସେ ଗଛରେ ଫଳ ଖାଉଛି। ସେ ଗଛରେ ଖେଳୁଛି ଏବଂ ଆନନ୍ଦ ଉପଭୋଗ କରୁଛି। ରିସେଣ୍ଟଲି କାର୍ଯ୍ୟଟି କରୁଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ସେଣ୍ଟେନ୍ସଟି ଅଛି। ଖାଉଛି ଇଟିଂ। ହି ଇଜ୍ ଇଟିଂ ଫ୍ରୁଟ୍ସ ଅନ୍ ଦ ଟ୍ରି ନାଉ। ଏବେ ସେ ଗଛରେ ଫଳ ଖାଉଛି। ଖେଳୁଛି ପ୍ଲେଇଂ। ଆନନ୍ଦ ଉପଭୋଗ କରୁଛି। enjoying himself. He is playing on the tree and enjoying himself. ସେ ଗଛରେ ଖେଳୁଛି ଏବଂ ଆନନ୍ଦ ଉପଭୋଗ କରୁଛି। ନେକ୍ସଟ ସେଣ୍ଟେନ୍ସକୁ ଯିବା। ଗୋଟେ ଦିନ ସେ ନଦୀ ପାଖକୁ ଗଲା। ସେଠାରେ ଗୋଟିଏ କୁମ୍ଭୀର ରହୁଥିଲା। ଗଲା ରହୁଥିଲା ପାଷ୍ଟ ସିମ୍ପଲରେ ଅଛି ସେଣ୍ଟେନ୍ସଟି। ଗଲା went. One day he went near the river. ରହୁଥିଲା lived past ସିମ୍ପଲରେ ଅଛି ସେଣ୍ଟେନ୍ସଟି। ସେଠାରେ ଗୋଟିଏ କୁମ୍ଭୀର ରହୁଥିଲା। There lived a crocodile. ନେକ୍ସଟ ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ସେତେବେଳେ କୁମ୍ଭୀର ମାଙ୍କଡ଼କୁ ଧୋକା ଦେବାକୁ ଚେଷ୍ଟା କରୁଥିଲା। କିନ୍ତୁ ମାଙ୍କଡ଼ ଚତୁର ଥିଲା। ସେ ଗଛର ଉପର ଭାଗକୁ ପଳାଇ ଯାଇଥିଲା। ଚେଷ୍ଟା କରୁଥିଲା ପାଷ୍ଟ କଣ୍ଟିନ୍ୟୁଅସରେ ଅଛି ସେଣ୍ଟେନ୍ସଟି। ସେତେବେଳେ ଏଟ୍ ଦ୍ୟାଟ୍ ଟାଇମ୍। ଚେଷ୍ଟା କରୁଥିଲା ୱାଜ୍ ଟ୍ରାଇଂ। ପାଷ୍ଟ କଣ୍ଟିନ୍ୟୁଅସରେ ସେଣ୍ଟେନ୍ସଟି ଅଛି। ଏଟ୍ ଦ୍ୟାଟ୍ ଟାଇମ୍ ଦ କ୍ରୋକୋଡାଇଲ୍ ୱାଜ୍ ଟ୍ରାଇଂ to cheat the monkey. ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। କିନ୍ତୁ ମାଙ୍କଡ଼ ଚତୁର ଥିଲା। monkey was clever. ସେ ଗଛର ଉପର ଭାଗକୁ ପଳାଇ ଯାଇଥିଲା। he had escaped. but the monkey was clever. he had escaped to the top of the tree. ନେକ୍ସଟ ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ଏଣ୍ଡ ଦ ଲାଷ୍ଟ ୱାନ୍। ଆସନ୍ତାକାଲି ସେ ପୁଣି ଥରେ ନଦୀ ପାଖକୁ ଯିବ, କିନ୍ତୁ ସତର୍କ ରହିବ। ଆସନ୍ତାକାଲି ଟୁମୋରୋ ଫ୍ୟୁଚର ସିମ୍ପଲ। ଏ ସେଣ୍ଟେନ୍ସଟି ଫ୍ୟୁଚର ସିମ୍ପଲରେ ଅଛି। ସେ ଯିବ ହି ୱିଲ୍ ଗୋ। Tomorrow he will go near the river again, but he will be careful.
आशा करुछि आजिर क्लासटी बुझी पारिथिबो। आज पई एतिकी रहुछि। धन्यवाद। थैंक्स फॉर वाचिंग।